पूरा पल्ली ठारू आरंभ करी स्कूल कॉलेज ऑफिस क्लब सहर पर्यंत सबु जगार गणेश पूजा पालन करिथंते जहाँकि गणेश पूजा पालन करने सहित भाईचारा संपर्क बढ़िता है। एथर ढेंकानाल जिला कंकड़ाहाड़ ब्लॉक कंटाबल पंचायत कॉलोनी नंबर 2 रे फ्रेंड्स क्लब तरफ पालन करा जाय छि 30तम गणेश पूजार तृतीय दिन। एही तृतीय दिन अवसर रे बड़ जाकजकम रे पालन करिछंति गणेश पूजा। एक गणेश पूजार फ्रेंड्स क्लब तरफ एबीसीडी डांस ग्रुप द्वारा मेलोडी प्रोग्राम करा जायतिला। प्रोग्राम देखी दर्शक मनोरंजन करिव सहित बाजार ताले ताले दर्शक झुमिथिले। दुई वर्ष कोरोना महामारी चलिथिबा हेतु गणेश पूजा कम दर्शकों को नहीं पालन करा जाउथिला, किंतु एथर पूजा सरकार कोरोना महामारी गाइडलाइन उठाई देथिबार एबे दर्शकों मनरे बेस खुशी थिबा देखिबा को मिलिछे। फ्रेंड्स क्लब जहाँ कि 30तम पूर्ति पालन करुथिबा बेले गणेश पूजार तृतीय दिन पालन करुछि। फ्रेंड्स क्लब रो सभापति बुद्धिमंत सिंह और उपसभापति पूर्णचंद्र महंत कहिछंती गणेश पूजा आउ 4 दिन पालन करा जिवो। प्रत्येक दिन दर्शक दर्शन करि परिबे। ए वर्ष किछि परिमाण रे प्रोग्राम होइथिबा बेले आसंता वर्ष को खूब धूमधाम रे पालन करिवो बोली पूजा कमिटी रो सदस्य माने कहिथिले। ଆମର 30 ବର୍ଷ ହେଲାଣି ଯେଉଁ କଣ୍ଟାବଳ କଲୋନୀ 2ର ଆମେ ଗଣେଶ ପୂଜା ଶାନ୍ତି ଶୃଙ୍ଖଳା ସହିତ ଆମେ କରି ଆସୁଛୁ। ତ 2 ବର୍ଷ ହେଲାଣି ଯେଉଁ ମାନେ ଆମର ଯେଉଁ କରୋନା ଯୋଗୁଁ ବନ୍ଦ ଥିବାରୁ ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତ ଗଭର୍ଣ୍ଣମେଣ୍ଟ ଖୋଲି ଥିବାରୁ ଆମେ ଆମର ଶାନ୍ତି ଶୃଙ୍ଖଳା ସହିତ ଆମେ ଆମର ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଆମେ ଆମର ନୀତି ନିୟମ ଅନୁସାରେ ଆମେ ଆମର ସବୁ ସଦସ୍ୟକୁ ନେଇକିନି ଆମ ସେକ୍ରେଟେରୀ ପ୍ରେସିଡେଣ୍ଟକୁ ନେଇକିନି ଆମର ସବୁ ପିଲାଙ୍କୁ ନେଇନି ଆମେ ଭଲ ଆକାରରେ ଏଥର କରିବାକୁ ପ୍ରୋଗ୍ରାମ ରଖିଛୁ। ପ୍ଲସ୍ ଆମର ସମୟରେ ଭସାଣି ବି ହେବ। ଆଜି ତୃତୀୟ ରାତିରେ ଆମର ମେଲୋଡି ବି କରୁଛୁ, ମାନେ ମନୋରଞ୍ଜନ କରୁଛୁ, ଗାଁର ଗୋଟେ ପ୍ରୋଗ୍ରାମ କରୁଛୁ। ସୋମବାର ଦିନ ଆମର ପ୍ରସେସନ ହେବ। ଗାଁ ଲୋକ ବହୁତ ଖୁସି, ଆମ ଅଞ୍ଚଳ ଲୋକ ବହୁତ ଖୁସି, କାରଣ ଯେହେତୁ 2 ବର୍ଷ ହେଲାଣି କରୋନା ଯୋଗୁଁ ବନ୍ଦ ଥିଲା ସବୁ ଯାତ୍ରା ଅନୁଷ୍ଠାନ ଫଙ୍କସନ ସବୁ ବନ୍ଦ ଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏବେ ଖୋଲି ଯାଇଛି, ତ ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଆମ ଗାଁ ଲୋକ ଆମ ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି। ବହୁତ ମାନେ ହିସାବରେ ଲୋକ ଦେଖୁନାହାନ୍ତି ଆପଣ ବହୁତ କେତେ ଲୋକ ଅଛନ୍ତି, ଏବେ ବହୁତ ଲୋକ ଦେଖିବାକୁ ଆସୁଛନ୍ତି, ବହୁତ ଲୋକ ଉତ୍ସାହରେ ଆସୁଛନ୍ତି ଦେଖିବାକୁ, ଆମ ଠାକୁର ଦେଖିବାକୁ ଅଛନ୍ତି। ମେଲୋଡ଼ିରେ କେତେ ଲୋକ ହେଇଛନ୍ତି, ବହୁତ ଭଲ ଲାଗୁଛି। ମାନେ ଏମିତି ଠାକୁରଙ୍କ ଦୟାରୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସବୁବେଳେ ଏମିତି ଥାଉ। ଆମେ ସମସ୍ତେ ସମସ୍ତଙ୍କ ସହଯୋଗରେ ଏମିତି ଆମେ ଅନୁଷ୍ଠାନ ବଞ୍ଚେଇ ରଖିଥାଉ, ଆମର ଅନୁଷ୍ଠାନ ଏମିତି ଭଲ ଥାଉ। ଆମ ଅନୁଷ୍ଠାନ ଏମିତି ସମସ୍ତ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଆଶୀର୍ବାଦରୁ ଭଲ ଥାଉ। ଆଉ ସମସ୍ତ ସଭ୍ୟ ବୃଦ୍ଧମାନେ ଆମକୁ ସାହାଯ୍ୟ କରି ଆସୁଛନ୍ତି। ଯାହା ହଉ ଆମେ ଶାନ୍ତି ଶୃଙ୍ଖଳାର ପୂଜା ଆମେ 30 ବର୍ଷ ହେଲାଣି କରି ଆସୁଛୁ। ଏ ବର୍ଷ ବି ଆମର 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ସରକାରୀ ଗାଇଡ଼ଲାଇନ୍ ଭିତରେ ଆମ ପୂଜା ଅନୁଷ୍ଠାନ ହେଇନଥିଲା। ଏ ବର୍ଷ ଯାହା ହଉ ଆମେ 3 ଦିନ ହେଲାଣି ଆମେ ଗଣେଶ ପୂଜା ଆରମ୍ଭ ହେଇଛି, ଏବେ ତୃତୀୟ ଦିନ ଭିତରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଆମର ସୋମବାର 5 ଦିନ ଆମର ଭସାଣି କାର୍ଯ୍ୟକ୍ରମ ଅଛି। ଯାହା ହଉ ଆମକୁ ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଭ୍ୟ ଆଉ ବୃଦ୍ଧମାନେ ସାହାଯ୍ୟ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞତା ରହିଛୁ। କରୋନା କଟକଣା ଯୋଗୁଁ ଆମେ 2 ବର୍ଷ ହେଲାଣି ଠାକୁର ଯେହେତୁ ଆମେ କରିପାରିନଥିଲୁ, ଯାହା ହଉ ଲୋକ ଆମେ ଗାଇଡ଼ଲାଇନ୍ ସରକାର ଗାଇଡ଼ଲାଇନ୍ ହିସାବ କରିବା ଭିତରେ ଆମେ ଗାଇଡ଼ଲାଇନ୍ ଭିତରେ ଆମେ ପାଳନ କରିଆସୁ। ଢେଙ୍କାନାଳରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ ଡୁମାଣି ଟିଭି।